ଅନୁଗୁଳ ସହରରେ ବ୍ରାଉନ୍ ସୁଗାର କାରବାର ଦିନକୁ ଦିନ ବଢ଼ି ଚାଲିଛି। ଯୁବଗୋଷ୍ଠୀ କେବଳ ଏହି ମାରାତ୍ମକ ନିଶା ସେବନ କରୁନାହାନ୍ତି, ବରଂ ଏହା ଚୋରା କାରବାରକୁ ଆପଣେଇ ନେଇଛନ୍ତି। ଅବକାରୀ ବିଭାଗର ମୋବାଇଲ ସ୍କ୍ୱାଡକୁ ଏକ ସଫଳତା ମିଳିଛି। ସହରର ନିକଟ ପ୍ରଗତିନଗର ପଶ୍ଚିମେଶ୍ୱର ଶିବ ମନ୍ଦିର ନିକଟରେ ଚଢ଼ାଉ କରି 23 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛି। ଏହା ସହିତ ଗ୍ରାହକଙ୍କ ଅପେକ୍ଷାରେ ଥିବା ଜଣେ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ ଜଣକ ହେଲେ କୁମଣ୍ଡ ଗ୍ରାମର କୃଷ୍ଣା ଗୋଛାଇ। ସୂଚନା ଅନୁସାରେ ଅବକାରୀ ବିଭାଗ ସୂଚନା ଯେ ଅଭିଯୁକ୍ତ କୃଷ୍ଣା ବ୍ରାଉନ୍ ସୁଗାର କାରବାର କରୁଥିବା ଜାଣି ଅବକାରୀ ବିଭାଗ ତା ଉପରେ ନଜର ରଖିଥିଲା। ପ୍ରଗତିନଗର ପଶ୍ଚିମେଶ୍ୱର ଶିବ ମନ୍ଦିର ନିକଟରେ ଗ୍ରାହକ ଅପେକ୍ଷାରେ ଥିବାର ବିଶେଷ ସୂତ୍ରରୁ ଖବର ପାଇଥିଲା। ଜିଲ୍ଲା ଅବକାରୀ ଅଧୀକ୍ଷକ ମଧୁସ୍ମିତା ନାୟକଙ୍କ ନିର୍ଦ୍ଦେଶକ୍ରମେ ମୋବାଇଲ ସ୍କ୍ୱାଡ୍ ଚଢ଼ାଉ କରି ଅଭିଯୁକ୍ତକୁ କାବୁ କରିଥିଲା। ତାଠାରୁ ପ୍ରାୟ 2,30,000 ଟଙ୍କାର ବ୍ରାଉନ୍ ସୁଗାର ଜବତ କରିବା ସହ ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଛି। ଚଢ଼ାଉରେ ମୋବାଇଲ ସ୍କ୍ୱାଡ୍ ଇନ୍ସପେକ୍ଟର ମାନସୀ ସାହୁ, ଏସ୍ଆଇ ଯୋଗେଶ୍ୱର ସାହୁ ଓ ଅନ୍ୟ ଷ୍ଟାଫ୍ ସାମିଲ ଥିଲେ। ଅନୁଗୁଳରୁ ମଦନ ନାୟକଙ୍କ ରିପୋର୍ଟ, ବିକଳ୍ପ ସମାଚାର।